ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ବାବଦରେ ଜିଲ୍ଲାବାସୀ ପ୍ରତିକ୍ଷଣରେ ଚିତ୍କାର କରୁଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଦୀର୍ଘ ଦିନ ଧରି ବାଲେଶ୍ୱର ସଦର ମହକୁମାରେ ଥାଇ ମଧ୍ୟ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଟିକିଏ ହେଲେ ଧ୍ୟାନ ନଦେବାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି କର୍ମକର୍ତ୍ତାମାନେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ପ୍ରଶ୍ନ କରିଛନ୍ତି। ଉପନିର୍ବାଚନରେ ବିଜେଡି ସପକ୍ଷରେ ଭୋଟ୍ ହାର ବୃଦ୍ଧି ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ବାଲେଶ୍ୱରରେ ଦୀର୍ଘଦିନ ଧରି ଡେରା ପକାଇଥିଲେ ବି ଜିଲ୍ଲାର ରୁଗ୍ଣ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ କେତେ ସଚେତନ ଅଛନ୍ତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କୋଭିଡ୍ ପରିଚାଳନାରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜର ସାମ୍ବିଧାନିକ ଦାୟିତ୍ୱ ପ୍ରତି ଅବହେଳା କରି ବାଲେଶ୍ୱରରେ ଦୀର୍ଘଦିନ ଧରି ଅଟକି ରହିବା କେତେ ଯଥାର୍ଥ ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଦୀର୍ଘଦିନ ଧରି ବାଲେଶ୍ୱରରେ ଥାଇ ମଧ୍ୟ ଜିଲ୍ଲାର ସ୍ୱାସ୍ଥ୍ୟସେବା ପ୍ରତି ଟିକିଏ ହେଲେ ଦୃଷ୍ଟି ନଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବିଜେପି ପକ୍ଷରୁ ଆରୋପ କରାଯାଇଛି। ସବୁଠାରୁ ବଡ଼ କଥା ହେଲା ଭେଣ୍ଟିଲେଟର ଅଭାବରୁ ରାଜ୍ୟରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ପ୍ରଦାନ କରିଥିବା 567 ଭେଣ୍ଟିଲେଟର ମଧ୍ୟରୁ ଅଦ୍ୟାବଧି 420 ବ୍ୟବହାର ନହେବା। ଅନ୍ୟପକ୍ଷରେ ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇଥିଲେ ସୁଦ୍ଧା ଜିଲ୍ଲାର ସ୍ୱାସ୍ଥ୍ୟସେବାରେ ଉନ୍ନତି ହୋଇପାରୁନାହିଁ। ମୁଖ୍ୟ ଡାକ୍ତରଖାନା ସମେତ ଜିଲ୍ଲାର ସମସ୍ତ ପିଏସ୍ସି ଓ ସିଏସ୍ସିରେ ଡାକ୍ତର ନର୍ସ ଓ କର୍ମଚାରୀ ଅଭାବ ଥିବାବେଳେ ପ୍ରତିଦିନ ଶହ ଶହ ରୋଗୀଙ୍କୁ କଟକ ଓ ଭୁବନେଶ୍ୱରକୁ ରେଫର କରିଦିଆଯାଉଛି। ଆପାତତଃ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ଉପୁଜିଥିବା ସମସ୍ୟା ସମାଧାନ ଓ ସ୍ୱାସ୍ଥ୍ୟସେବାର ସୁଧାର ନେଇ କେଉଁ କେଉଁ ପଦକ୍ଷେପ ସବୁ ନେଉଛନ୍ତି ତାହାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଚାର ସମୟରେ ଭୋଟର ଓ ଜନସାଧାରଣଙ୍କୁ ଜଣାଇବାକୁ ବିଜେପି କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି। ନଚେତ୍ ସାଧାରଣ ଜନତା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କେବେ ବି କ୍ଷମା ଦେବେ ନାହିଁ ବୋଲି ବିଜେପି କର୍ମକର୍ତ୍ତାମାନେ କହିଛନ୍ତି। ସେ ଉପନିର୍ବାଚନରେ ଆମେ ଦେଖୁଛୁ ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବାଲେଶ୍ୱରରେ ଡେରା ପକାଇ ଏଠି ନିର୍ବାଚନ ପରିଚାଳନାରେ ଦାୟିତ୍ୱରେ ଅଛନ୍ତି। ତାଙ୍କ ଦଳ ତରଫରୁ ସିଏ ଦାୟିତ୍ୱ ନେବାର କିଛି ଅସୁବିଧା ନାହିଁ, କିନ୍ତୁ ଏକଥା ଭୁଲି ଯାଉଛନ୍ତି ଯେ ସିଏ ସାରା ଓଡ଼ିଶାର ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ମୋର ବି ସ୍ୱାସ୍ଥ୍ୟମନ୍ତ୍ରୀ, ଏଠି ଲଢ଼ୁଥିବା ମାନସ ଦତ୍ତ ଆମ ପ୍ରାର୍ଥୀ ତାର ବି ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ଯେଉଁ କୋଭିଡ଼ର ଯେଉଁ ପ୍ରାବଲ୍ୟ ଅଛି ଓଡ଼ିଶାରେ, କୋଭିଡ଼ର ଯେଉଁ ପ୍ରକୋପ ଅଛି ସାରା ଓଡ଼ିଶାରେ, ତାକୁ କେମିତି ଫାଇଟ୍ବ୍ୟାକ୍ କରାଯିବ ସେ କଥାକୁ ବୋଧେ ଆନ୍ତରିକତା ସହିତ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ମୁଥାକୁ ନେଇନାହାନ୍ତି, ଯେଉଁଥିପାଇଁ ଆଜି କୋଭିଡ଼ ପରିଚାଳନାରେ ମୂଳରୁ ଆପଣ ଜାଣିଥିବେ ମାସ୍କ, ଭେଣ୍ଟିଲେଟର, ଆପଣଙ୍କର ସାନିଟାଇଜର, ବିଭିନ୍ନ ସାମଗ୍ରୀ କିଣିବାରେ ଯେଉଁ ଘୋଟାଲା ହେଇଛି, ସେଥିପାଇଁ ଦୁଇ ଜଣ IAS ଅଫିସର ମଧ୍ୟ ଲୋକାୟୁକ୍ତଙ୍କ କାଠ ଧଡ଼ାରେ ଠିଆ ହେଇଛନ୍ତି। ଦୁର୍ନୀତି ନିଶ୍ଚିତ ହେଇଛି, ଇଏ ଦୁର୍ନୀତିଗ୍ରସ୍ତ ଅବସ୍ଥା ଥିଲାବେଳେ କେଉଁଭଳି ଏଠି ଆସି ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ବାଚନ ପରିଚାଳନା କରୁଛନ୍ତି, ଇଏ ହେଉଛି ଆଜିର ଆମର ମୁଖ୍ୟ ପ୍ରସଙ୍ଗ। କାରଣ ଆମେ ଦେଖୁଛୁ COVID-19ରେ ଯେଉଁମାନେ ପ୍ରଥମେ ଆକ୍ରାନ୍ତ ହେଉଥିଲେ ଏବଂ ସେମାନେ ଘରକୁ ଫେରିଲା ପରେ ପୁନର୍ବାର ଆକ୍ରାନ୍ତ ହେଉଛନ୍ତି, ଏବଂ ଏହାର ନମୁନା ହେଉଛି ନୀଳଗିରିର ବିଧାୟକ ପ୍ରଥମ ଥର ଆକ୍ରାନ୍ତ ହେଲା ପରେ ପୁଣି ଦ୍ୱିତୀୟବାର ଆକ୍ରାନ୍ତ ହେଇଛନ୍ତି। ତେଣୁ ଇଏ ଭାବୁଛନ୍ତି ବୋଧେ ବର୍ତ୍ତମାନ ଯେଉଁ ସ୍ଲୋ ଡାଉନ୍ ହେଇଛି କରୋନା, ଏଇଟା ଗୋଟେ ସୁସ୍ଥ ଲକ୍ଷଣ ବା ଗୋଟେ ଶୁଭ ଲକ୍ଷଣ ନୁହେଁ। କାରଣ ଆଗକୁ ଯେଉଁ ଶୀତ ଦିନ ଆସୁଛି, ଆଜି ପର୍ଯ୍ୟନ୍ତ ଆଫ୍ରିକା ଦେଶ ମହାଦେଶକୁ ଇଏ ରୋଗ ଯାଇନାହିଁ, ଶୀତ ଦିନ ଆସିଲେ ସେଠିକି ଯିବ, ୟୁରୋପିଆନ୍ କଣ୍ଟ୍ରିଜରେ ପୁଣି ରିଟର୍ନ କଲାଣି। ତେଣୁ ଭାରତବର୍ଷରେ ଓଡ଼ିଶାରେ ଯଦି ସେଇ ଅବସ୍ଥା ହୁଏ, ସେଥିପାଇଁ କିଛି ତାର ଉତ୍ତର ଅଛି କି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ? ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଏ କଥାକୁ ଉତ୍ଥାପନ କଲୁ ଏଇଥିପାଇଁ ଯେ ସେ ଯେଉଁଭଳି ଭାବରେ ଆନ୍ତରିକତାର ସହିତ ବାଲେଶ୍ୱରରେ ଉପନିର୍ବାଚନ ଲଢ଼ୁଛନ୍ତି, ସେ କୋଭିଡ଼ ବିରୁଦ୍ଧରେ ଯଦି ଲଢ଼ିଥାନ୍ତେ, ଆମେ ବିଧାନସଭାରେ ତାଙ୍କୁ ସମସ୍ତେ ଦଳଗତ ନିର୍ବିଶେଷରେ ଠିଆ ହୋଇ ହାତ ଥାପୁଡ଼େଇ ତାଙ୍କୁ ଜୟଧ୍ୱନି କରିଥାନ୍ତୁ। ରାଜ୍ୟ ବିଧାନସଭାର ବିରୋଧୀ ଦଳ ଉପନେତା ତଥା ଧାମନଗର ବିଜେପି ବିଧାୟକ ବିଷ୍ଣୁ ସେଠୀ, ବିଜେପି ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ବିପିନ ବିହାରୀ ଦାସ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ମିଡ଼ିଆ ପ୍ରଭାରୀ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ କୋଭିଡ଼ ପରିଚାଳନାରେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ଆଗୁଆ ରହିଛି ବୋଲି ଆଇନ ମନ୍ତ୍ରୀ ତଥା ବିଜେଡ଼ି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା କହିଛନ୍ତି।
ରାଜ୍ୟ ସଂକ୍ରମଣ ହାର ସମେତ କରୋନା ଜନିତ ମୃତ୍ୟୁ ହାର ମଧ୍ୟ କମ୍ ରହିଛି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା କୋଭିଡ୍ ପରିଚାଳନାରେ ସଂକ୍ରମଣ ହାର ଧୀରେ ଧୀରେ କମୁଥିବା ସେ ସୂଚନା ଦେଇଛନ୍ତି। ବିଜେଡିକୁ ସହି ନପାରି ବିରୋଧୀମାନେ କୋଭିଡ୍ ପରିଚାଳନାକୁ ନେଇ ସମାଲୋଚନା କରୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି। ଆମ ରାଜ୍ୟ କୋଭିଡ୍ ପରିଚାଳନାରେ ସମଗ୍ର ଭାରତ ବର୍ଷରେ ସବୁଠୁ ଆଗୁଆ ଏବଂ ମୋର୍ଟାଲିଟି ରେଟ୍ ଯେଉଁ ମୃତ୍ୟୁ ସଂଖ୍ୟା ଦୃଷ୍ଟିକୋଣରୁ କୋଭିଡ୍ ଜନିତ ମୃତ୍ୟୁ ସଂଖ୍ୟା ଦୃଷ୍ଟିକୋଣରୁ ମଧ୍ୟ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ସମଗ୍ର ଭାରତ ବର୍ଷରେ ସବୁଠୁ କମ୍। ସଂକ୍ରମିତ ଦୃଷ୍ଟିକୋଣରୁ ସମଗ୍ର ଭାରତ ବର୍ଷରେ ଓଡ଼ିଶାର ସଂକ୍ରମିତ ସଂଖ୍ୟା ସବୁଠୁ କମ୍ ଏବଂ କୋଭିଡ୍ ପରିଚାଳନାରେ ଆଜି ଓଡ଼ିଶା ସମଗ୍ର ଭାରତବର୍ଷ ଏବଂ ଭାରତବର୍ଷ ବାହାରୁ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ କୋଭିଡ୍ ପରିଚାଳନା ପାଇଁ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। କିନ୍ତୁ ସେହି ସମୟରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଏ କଥାକୁ ନେଇକି ସେମାନେ ସମାଲୋଚନା କରୁଛନ୍ତି, କେବଳ ବିଜୁ ଜନତା ଦଳକୁ ନ ସହି ପାରି ବିଜୁ ଜନତା ଦଳର ଲୋକପ୍ରିୟତାକୁ ନ ସହି ପାରି ସେମାନେ ଏପରି କହୁଛନ୍ତି। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ସୋପ୍ ଆଣ୍ଡ ସେଭ୍ ଆରମ୍ଭ କରିଛନ୍ତି ଏକ୍ସପ୍ରେସ୍ ହୋମ୍ ଡେଲିଭରି। ଅର୍ଡର ପାଇଁ କଲ୍ ବା ହ୍ୱାଟ୍ସଆପ୍ କରନ୍ତୁ 7 0 6 4 1 5 8 0 1।